ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ UGC ରି-ନେଟ୍ ଓଡ଼ିଆ ଏକ୍ଜାମ୍, ଯାହା 27 ଅଗଷ୍ଟରେ ହୋଇଥିଲା, ସେଥିରେ ଆସିଥିବା ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା, ଯେଉଁଥିରେ ପ୍ରଥମ ପ୍ରଶ୍ନ ଥିଲା, କେଉଁଟି ବୈଷ୍ଣବ ଚରଣ ଦାସଙ୍କ ରଚିତ ଅସମ୍ପୂର୍ଣ୍ଣ ଉପନ୍ୟାସ? ଯାହାର ସଠିକ୍ ଉତ୍ତର ହେଉଛି ବଡ଼ ସାନ। ଆପଣମାନେ ଜାଣିଥିବେ, ବୈଷ୍ଣବ ଚରଣ ଦାସଙ୍କର ଗୋଟେ ସମ୍ପୂର୍ଣ୍ଣ ଉପନ୍ୟାସ ବି ରହିଛି, ତାହା ହେଉଛି ମନେ ମନେ, ଯାହାର ପ୍ରକାଶ କାଳ ହେଉଛି 1926। ମନେ ମନେ ହେଉଛି ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ଏଥିରୁ ମଧ୍ୟ ପ୍ରଶ୍ନ ଆସେ କି ମନେ ମନେ ହେଉଛି ଏକ କି ପ୍ରକାର ଉପନ୍ୟାସ? ମନସ୍ତାତ୍ତ୍ୱିକ। ଏହି ମନେ ମନେ ଉପନ୍ୟାସର ଚରିତ୍ର ହେଉଛନ୍ତି ମୁଖ୍ୟ ଚରିତ୍ର କନକ, ରଙ୍ଗୀ, ନୀଳୁ। ଏ ଚରିତ୍ରକୁ ନେଇ ମଧ୍ୟ ବାରମ୍ବାର ପ୍ରଶ୍ନ ଆମେ UGC ନେଟ୍ରେ ଦେଖିବାକୁ ପାଉଛୁ। ତେଣୁକରି ଆପଣ ଏସବୁ ଚରିତ୍ରକୁ ମଧ୍ୟ ମନେ ରଖିବେ। ଏହି ତିନୋଟି ଚରିତ୍ରର ପ୍ରେମ, ବିରହ ଓ ଅନ୍ତର୍ଦ୍ୱନ୍ଦ୍ୱକୁ ଭିତ୍ତି କରି ମନେ ମନେ ଉପନ୍ୟାସଟି ଗଢ଼ି ଉଠିଛି। ଏହା ପରବର୍ତ୍ତୀ ପ୍ରଶ୍ନ, ଧୂଳିର ସିଂହାସନ କେଉଁ କବିଙ୍କ କବିତା ସଂକଳନ? ଯାହାର ସଠିକ୍ ଉତ୍ତର ହେଉଛି ଦୀପକ ମିଶ୍ର। ଦୀପକ ମିଶ୍ର ଅନେକ କବିତା ସଂକଳନର ରଚୟିତା, ଯେଉଁଥିରେ ଆମେ ଅସମାପିକା, ଅନୁଷ୍ଟୁପ, ନିଷିଦ୍ଧ ହ୍ରଦ, ନିର୍ଜନ ନକ୍ଷତ୍ର, ମଧ୍ୟାହ୍ନର ଛାଇ, ବୃତ୍ତ। ବୃତ୍ତ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1978ରେ ପାଇଥିଲେ। ସପ୍ତମ ପୃଥିବୀ, ଅରଣା ମଇଁଷି, ଶୂନ୍ୟତାର ଶୋଷ, କପଟ ସୂର୍ଯ୍ୟାସ୍ତ, ସୁଖ ସଂହିତା। ସୁଖ ସଂହିତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 2007 ମସିହାରେ ପାଇଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବସନ୍ତ କୁମାର ଶତପଥୀଙ୍କ ରଚିତ ଗଳ୍ପ ସଂକଳନ ଅଟେ? ଯାହାର ସଠିକ୍ ଉତ୍ତର ହେଉଛି ଆଣ୍ଟି ରୋମାଣ୍ଟିକ୍। ବସନ୍ତ କୁମାର ଶତପଥୀଙ୍କର ଅନେକ ଗଳ୍ପ ସଂକଳନ ରହିଛି, ଯେଉଁଥିରେ ଗୋଟିଏ ଆଳୁ, ଗୋଟାଏ ଆଳୁ, ପୁଅ ପାଇଁ ଝିଅ, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଏହିପରି ଅନେକ ଗଳ୍ପ ସଂକଳନ ତାଙ୍କର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦ ଓ ଆଲୋକ କାହାଣୀର ରଚୟିତା କିଏ? ଯାହାର ସଠିକ୍ ଉତ୍ତର ହେଉଛି ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ନୀଳାଦ୍ରି ମହୋତ୍ସବ ଗ୍ରନ୍ଥର ରଚୟିତା କିଏ? ଯାହାର ସଠିକ୍ ଉତ୍ତର ହେଉଛି ଲୋକନାଥ ବିଦ୍ୟାଧର। ଏହା ପରବର୍ତ୍ତୀ ପ୍ରଶ୍ନ, ଇମେଜିଜିମ୍ବାଦର ପ୍ରବକ୍ତା କିଏ? ଯାହାର ସଠିକ୍ ଉତ୍ତର ହେଉଛି ଟି ହ୍ୟୁମ୍। ଏହା ପରବର୍ତ୍ତୀ ପ୍ରଶ୍ନ, ରସ ବିନୋଦ କାବ୍ୟର ରଚୟିତା କିଏ? ଯାହାର ସଠିକ୍ ଉତ୍ତର ହେଉଛି ଦୀନକୃଷ୍ଣ ଦାସ। ଆମେ ଜାଣିଛେ, ଦୀନକୃଷ୍ଣ ଦାସଙ୍କର ଦୁଇଟି କାବ୍ୟ ଯାହା ଅତ୍ୟନ୍ତ ଲୋକପ୍ରିୟ, ତାହା ହେଉଛି ଗୋଟେ ହେଉଛି ରସକଲ୍ଲୋଳ, ଅନ୍ୟଟି ହେଉଛି ରସ ବିନୋଦ। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ମାନସ କାହାର ପ୍ରବନ୍ଧ ପୁସ୍ତକ? ଯାହାର ସଠିକ୍ ଉତ୍ତର ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏହା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଦୟାନିଧି ମିଶ୍ରଙ୍କ ଗଳ୍ପ ସଂକଳନ ଅଟେ? ଯାହାର ସଠିକ୍ ଉତ୍ତର ହେଉଛି କଥା କଦମ୍ବ। ଏହା ପରବର୍ତ୍ତୀ ପ୍ରଶ୍ନ, ସହସ୍ର ଶଯ୍ୟାର ନାୟିକା ଉପନ୍ୟାସର ରଚୟିତା କିଏ? ଯାହାର ସଠିକ୍ ଉତ୍ତର ହେଉଛି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ଅନେକ ଉପନ୍ୟାସ ରହିଛି, ଯେପରି ବଧୂ ଓ ପ୍ରିୟା ଓ ଅନ୍ଧଗଳି, ସହସ୍ର ଶଯ୍ୟାର ନାୟିକା, ଏପରି ଅନେକ ରହିଛି। ଏହା ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମହାପାତ୍ର ନୀଳମଣି ସାହୁଙ୍କ ରଚିତ ଗଳ୍ପ ସଂକଳନ? ଯାହାର ସଠିକ୍ ଉତ୍ତର ହେଉଛି ଆକାଶ ପାତାଳ। ମହାପାତ୍ର ନୀଳମଣି ସାହୁଙ୍କ ଅନେକ ଗଳ୍ପ ସଂକଳନ ଆମେ ଦେଖିବାକୁ ପାଉ, ଯେପରି ସୁମିତ୍ରା ରହସ୍ୟ, ବିଷ୍ଣୁ ମାୟା, ଆକାଶ ପାତାଳ, ପିଙ୍ଗଳା ସେ ଅନ୍ୟ ଜଣେ, ଅଭିଶପ୍ତ ଗନ୍ଧର୍ବ, ବୃନ୍ଦାବନର ଶେଷ ଧୂପ, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ପାପ ଓ ମୁକ୍ତି, ଏପରି ଅନେକ ରହିଛି। ସେ ଅଭିଶପ୍ତ ଗନ୍ଧର୍ବ ପାଇଁ 1981ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇ ଜଣ ଔପନ୍ୟାସିକ ଅସମ୍ପୂର୍ଣ୍ଣ ଉପନ୍ୟାସ ରଚନା କରିଛନ୍ତି? ଆପଣମାନେ ଉପରେ ଦେଖିଲେ ଯେ ବୈଷ୍ଣବ ଚରଣ ଦାସ, ତାଙ୍କର ବଡ଼ ସାନ ହେଉଛି ଏକ ଅସମ୍ପୂର୍ଣ୍ଣ ଉପନ୍ୟାସ। ସେବେ କୁନ୍ତଳା କୁମାରୀ ସାବତ, ସେ ମଧ୍ୟ ଗୋଟିଏ ଅସମ୍ପୂର୍ଣ୍ଣ ଉପନ୍ୟାସ ତାଙ୍କର ରହିଛି, ଯେଉଁଟା ହେଉଛି ଚିତ୍ରପଟ। ଆପଣମାନେ ଜାଣିଥିବେ, କୁନ୍ତଳା କୁମାରୀ ସାବତଙ୍କର ପାଞ୍ଚଟି ଉପନ୍ୟାସ ରହିଛି ଯାହା ସମ୍ପୂର୍ଣ୍ଣ, ଯେଉଁଥିରେ ଭ୍ରାନ୍ତି 1922 ମସିହାରେ ଆତ୍ମପ୍ରକାଶ କରିଥିଲା, ନଅତୁଣ୍ଡି 1925 ମସିହାରେ ଆତ୍ମପ୍ରକାଶ କରିଥିଲା, ରଘୁ ଅରକ୍ଷିତ 1928 ମସିହାରେ ଆତ୍ମପ୍ରକାଶ କରିଥିଲା, ପରଶମଣି 1933 ମସିହାରେ ଆତ୍ମପ୍ରକାଶ କରିଥିଲା, କାଳୀବୋହୂ ଯାହା 1940 ମସିହାରେ ଆତ୍ମପ୍ରକାଶ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ମୂଲିଆ ନାଟକର ନାଟ୍ୟକାର କିଏ? ଯାହା ସଠିକ୍ ଉତ୍ତର ରାମଚନ୍ଦ୍ର ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଜୟଦେବ ବ୍ୟାସ ଜୟ କାଳିଦାସ ଭାରତୀୟ ନନ୍ଦନ ତୁମେ ଜ୍ଞାନ ଗୁରୁ କବିମଣ୍ଡଳୀର ଲଲାଟ ଶୋଭେ ଚନ୍ଦନ। ଏହି କବିତାଂଶଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ଅଂଶ ବିଶେଷ? ଏହା ହେଉଛି ତାଙ୍କର ପ୍ରଣୟ ବଲ୍ଲରୀ କାବ୍ୟର ଅଂଶ ବିଶେଷ। ସାଙ୍ଗମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା UGC net ରି ନେଟ୍ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ ସମ୍ପର୍କରେ, ଆଗକୁ ଥିବା ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।